ସମ୍ବଲପୁର ପ୍ରାୟ ସବୁ ପଡ଼ାନୁ ଦୁର୍ଗା ପୂଜା ଲାଗି ସଜବାଜ ସରି ଆଇଲାନ। ଆଜ ଆମେ ହେଇଛୁ ଫାଟକର ଓଭରବ୍ରିଜ ପାଖେ ଦୁର୍ଗା ପୂଜା ମଣ୍ଡପ ନିକେ। ମଣ୍ଡପ ଭିତରେ ବନା ହେଇଛେ ଚନ୍ଦ୍ରଯାନ ତିନର, ସେ ମଣ୍ଡପ ଦେଖମା ବେଲେ ସେଇ ଯେନ୍ ଇସ୍ରୋ ପଠେଇଥିଲା ଚନ୍ଦ୍ରଯାନ ତିନ ସେଟାକେ ଆମେ ସୁର ପଡ଼ିଯିବା। ଆମେ ଆସୁନ୍ ଜାନ୍ମା ଇ ପଚରାମା କର୍ମକର୍ତ୍ତାନୁ ଇ ଦୁର୍ଗା ପୂଜାର ସଜବାଜ କେତେ ହେଲାନ ଜାନ୍ମା। ଜୁହାର, ମୁଇଁ ଦେବସାଦ ଭାଇ, ଆପଣ ଦେଖୁଛନ୍ ପାହାନ୍ତି ସତ୍ ସାଙ୍ଗେ ସବୁବେଳେ। ମୋ ନାଁ ହେଉଛି ସୁଶାନ୍ତ କୁମାର ଡନ୍ସନା, ମୁଇଁ ବୁଢ଼ାରଜା ଦୁର୍ଗା ପୂଜା କମିଟିର ସମ୍ପାଦକ ଅଛି। ଆମର ଏଇଟା ହେଉଛି ବୁଢ଼ାରଜା ଦୁର୍ଗା ପୂଜା କମିଟିର ସର୍ବପୁରାତନ ପୂଜା। ଏଇଟା 70 ବରଷ ହେଲା ଏ ପୂଜା ହେଇ ଆସୁଛି, ଏଇଟା 70 ନମ୍ବର ବରଷ। ଆମର ସବୁ ବର୍ଷ ଆମର ୟୁନିକ୍ ଷ୍ଟାଇଲରେ ପୂଜାଟା ମେଢ଼ଟା ଯେଉଁ ହୁଏ ସବୁ ବର୍ଷ ୟୁନିକ୍ ଷ୍ଟାଇଲରେ ହୁଏ। ଗଲା ବର୍ଷ ମହୁମୁଖୀ ହେଇଥିଲା, ବହୁତ ବଢ଼ିଆ ହେଇଥିଲା, ବହୁତ ଭିଡ଼ ବି ହେଇଥିଲା, ବହୁତ ଲୋକ ଆସିଥିଲେ। ଏଥର ବି ଆମେ ନୂଆ କରି ଚନ୍ଦ୍ରଯାନ ଥ୍ରୀଟା ଆମେ କରିଛୁ, ଆଉ ମୁଖ୍ୟ ଆକର୍ଷଣ ଏଇଟା ଆଏ ବୋଲି ଭାବୁଛୁ। ଆଉ ଏଇଟା ଆମର ଯେଉଁ ବନେଇଛନ୍ ସେମାନେ କାରିଗରମାନେ ଆକ୍ଚୁଆଲି ଆସିଛନ୍ କେଲକାଟାରୁ, ଆଉ ତାଙ୍କର ମେନ୍ ଡେକୋରେଟର୍ଟା ଯିଏ ମାଲିକ ସେ ହେଉଛି ଆମର ଝାରସୁଗୁଡ଼ା ରାଣା ଡେକୋରେଟର୍। ଆମର ଲାଇଟ୍ଟା ଆସିଛି ଇଏ ଢେଙ୍କାନାଲରୁ, ସରୋଜ ଭାଇ ଲାଇଟ୍ କରିଛନ୍। ଆଉ ଆପଣଙ୍କର ଏଠି ଆମେ ପ୍ରଶାସନ ତ ପ୍ରଶାସନ ମନା କରିଦେଇଛେ, ସେଥିଲାଗି ବୋଲି ଆମେ ଏଇନା କଲଚରାଲ୍ ପ୍ରୋଗ୍ରାମ ଦୁଇ ଦିନ ରଖିଛୁ। ଦିନେ ଆପଣଙ୍କର ଅଷ୍ଟମୀ ଦିନ କଟକରୁ ଅର୍କେଷ୍ଟ୍ରା, ଆଉ ଦିନେ ହେବ 10ମୀ ଦିନ ଲୋକାଲ କୀର୍ତ୍ତନ ହେବ। ଆମର ଟୋଟାଲ ବଜେଟ୍ଟା ଏଇଟା ଅଛି ଆମର 20 ଲକ୍ଷ ଟଙ୍କାର। ପୂଜାଟା ଆଜିଠୁ ବେଲ ପୂଜା ହେବ, ଆଜି ଷଷ୍ଠୀ, ଆଜିଠୁ ଷ୍ଟାର୍ଟ ହେଉଛି। ଆଉ ଆପଣଙ୍କ 10ମୀ 24 ତାରିଖ ଦିନ ସରିବ, ବିସର୍ଜନଟା ଅଛି 25 ତାରିଖ ଦିନ। ଲୋକ ତ ଆଜ୍ଞା ବହୁତ ଭିଡ଼ ଅଛନ୍, ଗଲା ବର୍ଷ ବହୁତ ଭିଡ଼ ହେଇଥିଲା, ଲକ୍ଷ ଲକ୍ଷ ଲୋକ ଆସିଥିଲେ, ଏ ବର୍ଷ ବି ଆଶା କରାଯାଇଛି ବହୁତ ଭିଡ଼ ହେବ ବୋଲିକିରି। ହଁ, 70 ବର୍ଷ ପୁରୀ ଆମେ ନେକ୍ସଟ 75 ବର୍ଷରେ ଗୋଲ୍ଡେନ୍ ଜୁବୁଲି ଇଏ କରିବୁ, ସେଥିଲାଗି ବୋଲି ପ୍ରିପାରେସନ୍ ଚାଲିଛି ବି। ଦୁର୍ଗା ଆମର ତ ଏଇଟା ଫାଟକ ଦୁର୍ଗା ପୂଜା କମିଟି ବୁଢ଼ାଜା, ଆଉ ଏଥର ଆମେ ଚନ୍ଦ୍ରଯାନ ବନେଇଛୁ ଯେନ୍ଟାକି ଗୋଟେ ନୂଆ ଥିମ୍ରେ ହେଇଛେ। ତ ଚନ୍ଦ୍ରଯାନ ବନାବାର କାରଣଟା ହେଉଛି ଆମର ଭାରତ, ଆମର ଭାରତ ସରକାର ଯେତେବେଳେ ଚନ୍ଦ୍ରଯାନ ଥ୍ରୀକେ ଛାଡ଼ିଲେ, ଆଉ ଚନ୍ଦ୍ରଯାନଟା ଯାଇକରି ଚନ୍ଦ୍ରର ଅନ୍ଧାର କ୍ଷେତ୍ରରେ ଉତରିକରି ସାରା ବିଶ୍ୱରେ ଗୋଟେ ନାଁଟେ ହେଲା, ଭାରତ ଦେଶର ଗୋଟେ ନାଁଟେ ହେଲା, ସେଥିର୍ଲାଗି ଆମେ ସମସ୍ତେ ବିଚାର କଲୁ ଯେ ଚନ୍ଦ୍ରଯାନ ବନାମା। ଚନ୍ଦ୍ରଯାନକେ ସମସ୍ତେ ସ୍ୱଚକ୍ଷୁରେ ନା ଦେଖିକରି ଟିଭିରେ ଦେଖିଥିଲେ, ଆଉ ଆମେ ଆଶା କରୁଛୁ ଏଠାନେ ସ୍ୱଚକ୍ଷୁରେ ଏଇଟାକେ ଦେଖିକରି ଉପଭୋଗ କରିବେ, ଦଶହରା ପୂଜାକେ ଉପଭୋଗ କରିବେ। ଏଇଟା ବନାବାର ଲାଗି ଆମକୁ ପୁରା ନିୟର ଆବାଉଟ ମାସେ ଲାଗିଗଲା। ଆଉ ଆମର ଏଇଟା ବନାବାର ଲାଗି ଆମର ଝାରସୁଡ଼ାର ଗଜାନନ ଟେଣ୍ଟ ହାଉସ୍ ସାଙ୍ଗେ କଣ୍ଟାକ୍ଟ କଲୁ। ଗଜାନନ ଟେଣ୍ଟ ହାଉସ୍ ସବୁ ୱେଷ୍ଟବେଙ୍ଗଲ ଦୀଘାରୁ ତାଙ୍କର ଇଏ ମାନଙ୍କୁ ଆଣିଲେ, କାରିଗରମାନଙ୍କୁ ଆଣିଲେ, ସେଇଟା ଆମର ୱେଷ୍ଟବେଙ୍ଗଲରୁ ଆସିକରି କାଲକାଟାରୁ ଆସିକରି ବନେଇଛି। ପୂଜା ବି କାଲକାଟାରୁ ବଙ୍ଗୀୟ ଡେଙ୍ଗିରେ ଏଇନେ ପୂଜାଟା ହେବା, ଆଉ ପୂଜାରୀ ବି ଆମର କାଲକାଟା, ଆଉ ସେ ଆମର ସେ ବାଜା ବି କାଲକାଟା, ବଙ୍ଗୀୟ ହିସାବରେ ପୂଜାଟା ହେବା। ଆଉ ଆମେ ଆଶା କରୁଛୁ ଜନସାଧାରଣ ଏ ପ୍ରଚଣ୍ଡ ଭାବରେ ଏଇନେ ଭିଡ଼ଟା ହେବା ଚନ୍ଦ୍ରଯାନ ଥ୍ରୀକେ ଦେଖିକରି, ଆଉ ସେମାନେ ବି ଭଲ ଭାବେ ଏନ୍ଜୟ କରିକରି ଜାଗାନୁ ଦଶହରାକେ ଉପଭୋଗ କରିବେ ବୋଲିକିରି ଆଶା କରୁଛୁ ଆମେ। ମୋ ନାଁ ଚିତ୍ତବୋଧ ବିଶ୍ୱାଲ, ମୁଁ ଇନୁ କେସିଓର ଅଛେ, ଆଉ ଫାଟକ ଦୁର୍ଗା ପୂଜା ବୁଢ଼ାରଜା ଆମର 20 ଲକ୍ଷର ଏଷ୍ଟିମେଟ୍ ଅଛେ, ଯୁଡ଼େ ପ୍ରୋଗ୍ରାମ ଅଛେ, ଆଉ ବହୁତ ଜୋରଜାର ସେ ହେବା। ଆଉ ଭୋଗ 3 ଦିନ ଅଛେ, 8ମୀ 9ମୀ 10ମୀ, ସେଟା ବି ଆମର କମିଟି ପିଲାମାନେ ସବୁ ଅବଦାନ ରହିସି, ଆଉ ବହୁତ ବଢ଼ିଆ ହେବା ଲାଗୁଛେ। ଲୋକମାନଙ୍କର ଇଚ୍ଛା ଆମେ ଭାବୁ, ଲୋକମାନଙ୍କର ଯେନ୍ ହିସାବରେ ସପୋର୍ଟ ମିଳୁଛେ ଏରିଆରେ, ଲାଗୁଛେ ବହୁତ ଭିଡ଼ ହେବା ଆର୍ ଜୋରଜାର ହେବା। ଫାଟକର ଦୁର୍ଗା ପୂଜା ପାଖାପାଖି ପ୍ରାୟ 70 ବର୍ଷ ହେଇଗଲାନ, ଆଉ ସବୁ ବର୍ଷ ଇନୁ ଦୁର୍ଗା ପୂଜା ମଣ୍ଡପକେ ଗୋଟେ ଭିନ୍ ଭିନ୍ ରକମର ମଣ୍ଡପ ବନାସନ୍, ଯେନ୍ଟାକି ଲୋକମାନେ ଦେଖିଲେ କିଛି ଶିକ୍ଷା ବି ପାଏସନ୍ ଆଉ ଆକର୍ଷିତ ହେସନ୍। ହେନ୍ତା ଇ ବଛର ସେ ଇସ୍ରୋ ପଠାଲା ଚନ୍ଦ୍ରଯାନ ତିନ୍କେ ବନେଇକରି ସମକୁ ଦେଖଉଛନ୍। ଇନିର୍ ଆଉ ଗୋଟେ ଆକର୍ଷଣ ବିଶେଷ କାର୍ଯ୍ୟକ୍ରମ ହେଉଛି ବିଜୟାଦଶମୀ ଦିନେ ପରମାନପୁରର କୀର୍ତ୍ତନ ଦଳ ସୁତିରାଣୀ ବଗାରୁ ତାଙ୍କର ସାଥି ପରିବେଷଣ କରିବେ। ଆପଣମାନେ ଆସୁନ୍ ଆଉ ଇନୁ ମାଆଙ୍କର ଦର୍ଶନ କରିବାର ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରୁନ୍। ଜୁହାର।